ମା ମହାଲକ୍ଷ୍ମୀଙ୍କର ପୁରାଣ ଇଏ ଏକ ଅପୂର୍ବ ପୁରାଣ ଯେଉଁ ପୁରାଣ ଭିତରେ ନାରୀକୁ ଶ୍ରେୟତା ଦିଆଯାଇଛି, ନାରୀକୁ ମାନ୍ୟତା ଦିଆଯାଇଛି। କାହିଁକି ନା ନାରୀ ହେଉଛି ଏମିତି ଏକ ଜିନିଷ ବା ନାରୀ ଏକ ଏମିତି ସର୍ଜନା ସୃଷ୍ଟିର ବା ବ୍ରହ୍ମାଙ୍କର ବା ଭଗବାନଙ୍କର ଏମିତି ସର୍ଜନା ହେଉଛନ୍ତି ନାରୀ, ଯାହାଙ୍କୁ ମା ରୂପରେ ଆମେ ଦେଖିଛୁ, ଭଗିନୀ ରୂପରେ ଦେଖିଛୁ, ଜାୟା ରୂପରେ ଦେଖିଛୁ। ଯଦି ମାତୃତ୍ୱର ପରାକାଷ୍ଠା ଭାବରେ ଦେଖିଥାଉ ତେବେ ଇଏ ମା କିଏ ନା ପିତୃ ଦଶଗୁଣା ମାତା ଗୌର ଚରଣାମ୍ବିଜ୍ୟତି, ଇଏ ମା ହେଉଛନ୍ତି ପିତାଙ୍କ ଠାରୁ ଦଶଗୁଣା ଅଧିକା। ଯଦି ମାଙ୍କର ସ୍ଥିତିକୁ କଳନା କରାଯାଏ, ପିତା ଯଦି ଏକ ଗୁଣ ହୁଅନ୍ତି ତେବେ ମା ହେଉଛନ୍ତି ଦଶଗୁଣ। ଇଏ ହେଉଛି ମନୁସ୍ମୃତିର ବାକ୍ୟ, ଖାଲି ମନୁସ୍ମୃତି ନୁହେଁ, ଇଏ ମାତୃତ୍ୱର ପରାକାଷ୍ଠାକୁ ପରିଦର୍ଶମାନ କରିବା ପାଇଁ ବ୍ୟାସ ମଧ୍ୟ ମହାଭାରତର ଶାନ୍ତି ପର୍ବରେ ମାଆର କଥାକୁ ଉଲ୍ଲେଖିତ କରିବା ପାଇଁ କହିଛନ୍ତି। କ'ଣ କହିଲେ, ନାସ୍ତି ମାତୃ ସମଛାୟା ନାସ୍ତି ମାତୃ ସମାଗତି ନାସ୍ତି ମାତୃ ସମତ୍ରାଣ ନାସ୍ତି ମାତୃ ସମାପ୍ରିୟା। କହିଲେ ମା ଭଳିଆ ତ୍ରାଣକର୍ତ୍ତୀ ହୁଏତ ଦୁନିଆରେ କେହି ନାହିଁ, କିମ୍ବା ମା ଭଳିଆ ଛାୟା କେହି ପ୍ରଦାନ କରିନି, କିମ୍ବା ମା ଭଳିଆ ଗତିମୁକ୍ତି ଦାତା ମଧ୍ୟ କେହି ଏ ସୃଷ୍ଟିରେ ଜନ୍ମ ନେଇନି କି ନବ ନାହିଁ। ସେଇଥିପାଇଁ ହୁଏତ ପୁରାଣର ଆଉ ଏକ ମତ ମଧ୍ୟ ଅଛି, ନାର୍ଯ୍ୟସ୍ତୁ ମା ହେଉଛି ଶ୍ରେଷ୍ଠ, ତେଣୁ ଏ ନାରୀମାନଙ୍କ ଭିତରେ ଦେବୀ ତୁ ରମଣୀ ଶ୍ରେଷ୍ଠା ସର୍ବହା ସର୍ବଦୁଃଖହା, ସବୁ ଦୁଃଖ କଷ୍ଟ ସହି ଯିଏ ଦେବୀମାନଙ୍କ ଭିତରେ ବା ନାରୀମାନଙ୍କ ଭିତରେ ଦେବୀର ଆସନରେ ବସିଛି ସେ ହେଉଛି ମା। ଏକଥା ଖାଲି ସେତିକିରେ ମଧ୍ୟ ରହିନି, ମାର୍କଣ୍ଡ ପୁରାଣକୁ ନେଇ ଯେଉଁ ସପ୍ତସତୀ ଚଣ୍ଡୀର ଉଦ୍ଧୃତାଂଶ କରାଯାଇଛି ସେ ସପ୍ତସତୀ ଚଣ୍ଡୀ ମଧ୍ୟ ଲେଖିଛି, ଯା ଶ୍ରୀ ସ୍ୱୟଂ ସୁକୃତି ନାଂ ଭବନ୍ୱେଷ ଲକ୍ଷ୍ମୀ ପାପାତ୍ମାନଙ୍କୃତ ଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଙ୍କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତଃସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଏ ବିଶ୍ୱକୁ ପରିପାଳନ କରିବାର ଯଦି ଶକ୍ତି କାହାର ଥାଏ ସେ ହେଉଛି ମାତୃଶକ୍ତି, ତେଣୁ ମାତୃଶକ୍ତି ହେଉଛି ଚିର ବନ୍ଦନୀୟା ଚିର ନମସ୍ୟ, ଏକଥା ମଧ୍ୟ ପୁରାଣ ସ୍ୱୀକାର କରିଛି।